ତମର ଏମିତି ଅବସ୍ଥା କିଏ କଲା? ଆରେ କୁହନି କୁହନି, ଜଣେ ସ୍ତ୍ରୀ ଲୋକ ଆସି ସ୍କୁଟିରେ ଆସି କୁଟି ଦେଇକି ପଳେଇଲା। ଏମିତିକା ସ୍ତ୍ରୀ ଲୋକ ସିଏ ତମର ଏମିତି ଅବସ୍ଥା କରିକି ପଳେଇଲା? ତମର ତାର ସ୍କୁଟି ନମ୍ବର କିଛି ମନେ ଅଛି? ଚାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦବା। ମୋର ଆଖି ପୁରା ମାଡ଼ ହେଇଗଲା, ମୁଁ ଆଉ ଦେଖିବି କେମିତି? ମୁଁ ଆଉ କିଛି ବି ଦେଖିପାରିଲିନି। ଆରେ ହଁ ଯେ, କିଛି ତ ମନେ ଥିବ ନା? ହଁ ହଁ, କମଳା ରଙ୍ଗର ଶାଢ଼ୀ, ହାତରେ ମେହେନ୍ଦି କରିଥିଲେ, ଲାଲ ରଙ୍ଗର ଲିପଷ୍ଟିକ, କାନରେ ଝୁମ୍କା, ତା ସାଙ୍ଗକୁ ବାମ ଗାଁରେ କଳା ଜଳ ମଧ୍ୟ ଥିଲେ। କୁହ କୁହ।